ଆଜ୍ଞା ଜାଣିଛନ୍ତି ଏବେ ନିକଟରେ ଆମର ଯୋଉ ଭୁବନେଶ୍ୱରର ମେୟର ନାହାନ୍ତି କି ଆମ ସୁନ୍ଦରୀ ମ୍ୟାଡ଼ାମ ଲିପଷ୍ଟିକ୍ ବାଲି ପାର୍କରେ ସରି ଭୁଲିଲି ମାତ୍ର ସେ ସୁନ୍ଦରୀ ମ୍ୟାଡ଼ାମ ଆମର ମେୟର ବାଜୁ କ'ଣ ତାଙ୍କ ନାଁ କହିଲେ ସୁଲୋଚନା ସୁଲୋଚନା ହଁ ସେ ସୁଲୋଚନା ମ୍ୟାଡ଼ାମ ଏବେ ଯାଇଥିଲେ ତାଙ୍କେ ପୁରା ଆୱାର୍ଡ ମିଳିଛି କ'ଣର ଜାଣିଛନ୍ତି ବୋଇଲେ ସବୁଠୁ ସ୍ୱଚ୍ଛ ତାଙ୍କର ଭୁବନେଶ୍ୱର ବୋଇଲେ ତାଙ୍କେ ସେମାନଙ୍କୁ ସମ୍ମାନିତ କରାଇଛି ଆଉ ମ୍ୟାଡ଼ାମ ବିଶ୍ୱାସ କରି ଆୱାର୍ଡ ଧରିକି ଯେଉଁ ଖୁସି ଯେଉଁ ଗଦଗଦ ବାବା ବାବା ମାତ୍ର ତାଙ୍କେ ଦେଖିକି ମୁଁ ଗୋଟିଏ ପ୍ରଶ୍ନ ପଚାରିବି ମ୍ୟାଡ଼ାମ ଆଜ୍ଞା ସୁନ୍ଦର ସ୍ୱଚ୍ଛ କେବଳ ଆପଣ ଆପଣଙ୍କ ମୁହଁ ଭୁବନେଶ୍ୱର ନୁହଁ ପଚାରନ୍ତୁ କିନ୍ତୁ ଆଜ୍ଞା ମାଳିସାହିରୁ ମାଷ୍ଟର କ୍ୟାଣ୍ଟିନ ପର୍ଯ୍ୟନ୍ତ ଯେତିକି ରାସ୍ତା ଯେଉଁ କୁଢ଼ କୁଢ଼ ଅଳିଆ କୁଢ଼ କୁଢ଼ ଆବର୍ଜନା ତାର କଥା ନ କହିଲେ ଆଜ୍ଞା ଭଲ ଆଉ ସେ ଭିତରେ ଯେଉଁ ପାଣି ପାଇପ୍ ଆଉନି କିଏ ଯେଉଁ ପାଣିଟା ପିଇବା ପାଇଁ BMC ର ତାଙ୍କେ ସେଇଟା ଫାଟିଯାଇଛି ସେଇଥିରେ ମଳ ପାଣି ବି ପଶୁଛି ସେଇଟାକୁ ଲୋକମାନେ ପିଉଛନ୍ତି ଆଉ ଟିକେ ବର୍ଷା ହବ ଯଦି ଏବେ ଭାବନ୍ତୁ ଶୀତ ଦିନ କିଏ କହିପାରିବ ଦୈବି ଦୁର୍ବିପାକ କେତେବେଳେ କିସ ହେଇଯିବ ହେଲେ ତାକୁ କିଏ ରଖିପାରିବେନି ଆଉ ଆଜିକାଲି ତ ଯେମିତି ବିନା ନୋଟିସ୍ରେ ବିନା କଥାରେ ଯେମିତି ବର୍ଷା ଗାଳି ଦେଉଛି ବାପା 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 ଆରେ ମୁଁ କିଛି କହିପାରିନି ତାର ଅବସ୍ଥା ଦେଖିଲେ ଆପଣ ପୁରା ବାଇଆ ହେଇଯିବେ ଟିକେ ଦେଖନ୍ତୁ ଅବସ୍ଥା ଆଜ୍ଞା ଏତିକିରେ କ'ଣ ଅବସ୍ଥା ଦେଖିଦେଲେ ହବ କି ଏଇ ଅବସ୍ଥାରେ ଯୋଉମାନେ ହୀନସ୍ଥା ହଉଛନ୍ତି ସିଏ କ'ଣ କହୁଛନ୍ତି ଶୁଣନ୍ତୁ ଦୈନନ୍ଦିନ ଜୀବନରେ ଆମେ ଯେଉଁ ବ୍ୟବହାର କରୁଥିବା ଜିନିଷ ସବୁ ଲୋକମାନେ ସଚେତନ ନା ପ୍ରଶାସନ ସଚେତନ BMC ନିଜର ସ୍ୱଚ୍ଛତାକୁ ନେଇ ବାହାରେ ଡିଣ୍ଡିମା ପିଟୁଥିବା ବେଳେ ତ ପ୍ରକୃତ ସ୍ୱଚ୍ଛତାଟା ଦେଖିବାକୁ ମିଳିପାରୁନି ଅଳିଆ ଦେଖୁଥିବେ ବିଭିନ୍ନ ଜାଗାରେ ଅଳିଆ ସେ ପଡ଼ୁଛି ଯାହାକି ଫଳରେ ସାଧାରଣ ଲୋକ ଆଣ୍ଡ ବି ପଶୁପକ୍ଷୀମାନେ ବି ସେମାନେ ବି ଆଫେକ୍ଟେଡ୍ ହେଉଛନ୍ତି ସ୍ୱଚ୍ଛତାର ତ ଆମେ ବାର୍ତ୍ତା ବାଣ୍ଟୁଛେ ରାଜଧାନୀ ଭିତରେ ତ ସ୍ୱଚ୍ଛତା ପ୍ରକୃତ ରିଆଲିଟିଟା ସେଠି ମିଳିପାରୁନି ବୁଲା ଭାଇ ଆପଣ ତ ପୁରା ଯୋଉ କଥା କହିଲେଣି ମେୟର ମ୍ୟାଡ଼ାମ ବୁଲି ବୁଲିକି ପାଗଳ ହେଇଯିବେ ହେ ଭଗବାନ ମେୟର ମ୍ୟାଡ଼ାମ ଏଇଟା ଜାଣିଛନ୍ତି ନା ଜାଣିନାହାନ୍ତି ନାଇଁ ମୁଁ ତାଙ୍କେ ଆୱାର୍ଡ ମିଳୁଛି ସେ ପୁରା ଖୁସିରେ ଗୁଲୁ ଗୁଲୁ ଆଉ ଆପଣଙ୍କର ଏଇ ଯୋଉ ଅବସ୍ଥା କାଲୁ ବାଲୁ ସିଏ କ'ଣ ପାଇଁ ଦେଖିବେ ଆହୁରି ଜଣେ ଭାଇନା କହିଲେଣି କହିବା ଆଉ କରିବା ଭିତରେ ଫରକ ନାହିଁ କି ଚାକିରି କରିଛନ୍ତି ସେ ସବୁ ତାଙ୍କ ଡ୍ୟୁଟି ଯେତିକି ଯାହା ହିସାବ ହେଲା ହେଲେ ହେଲା ନହେଲେ ନାହିଁ ଚାଲିଛି ଆଉ ପକିଲେ ଆମେ ଆଉ କାହାକୁ କହିପାରିବା ଏଠି ତ କାହାକୁ କହିବା ବେଳେ କିଛି ନାହିଁ ସେ ସବୁ ତ ଚାକିରିଆ ସବୁ ତାଙ୍କ ଦାୟିତ୍ୱରେ ସବୁ ସେମାନେ ଆସୁଛନ୍ତି ଦେଖୁଛନ୍ତି ଅଳିଆ ପଡ଼ିଛି ପାଣି ଗୁଅ ପାଣି ବାହାରୁଥିଲା ତାକୁ ଦେଖି ବି ଲୋକ ଏଠି ଚଳୁଥିଲେ ଆଉ ସେ ସଦାବେଳେ ଏଇଭଳିଆ ଦେଖୁଛୁ ପଛପଟେ କେତେ ଅଳିଆ ଗଦିଆ ହେଇଛି କେତେ ଇଏ ହେଉଛି ବାବୁଲି ଭାଇ ଆରେ ଅବସ୍ଥାରେ ସିନା ଆପଣ ଅଛନ୍ତି ମେୟର ମ୍ୟାଡ଼ାମ କ'ଣ ଅଛନ୍ତି ମେୟର ମ୍ୟାଡ଼ାମ ପରେ ଅମ୍ବିକାପୁରରେ ଘିରି ଘିରି ଆରେ ପୁରା ତାଙ୍କର ଅବସ୍ଥା ପୁରା ଏଇନେ ଖୁସି ଯେ ଗୋଡ଼ ତଳେ ଲାଗୁନି ସେ ଖାଲି ଏୟାରରେ ଲ୍ୟାଣ୍ଡ କରୁଛନ୍ତି ବୁଝିପାରୁଛନ୍ତି ଏଆଡ଼େ ମିଳିଛି ତାଙ୍କେ ତମେ ଆମେ କହିଲେ କ'ଣ ହେଇଯିବ ଆଜ୍ଞା ଖାଲି ଏତିକି ନୁହେଁ ଭୁବନେଶ୍ୱର ବହୁତ ଜାଗା ଏମିତିଆ ଅଛି ବୋଇଲେ ସେଇଠିର ଅବସ୍ଥା ନିଜେ ଯାଇକି ଦେଖିବେ ବୋଲେ ଜାଣିପାରିବେ ମୁଁ ଯେମିତି ଆଗରୁ ଆପଣଙ୍କୁ କହିଛି ଆପଣଙ୍କର ହେତୁ ଥିବ ଭୁବନେଶ୍ୱରରେ ଗୋଟେ ସ୍ପେଶାଲ ବ୍ୟବସ୍ଥା ବି ଅଛି ଡଙ୍ଗା ମାନେ ନୌକା ବ୍ୟବସ୍ଥା ଆପଣ ଯାଇକି ସେଠି ବିନା ପଇସାରେ ବୋଟିଂ କରିପାରିବେ ଟିକେ ଯଦି ବର୍ଷା ହେଇଯାଏ ତ ଆଜ୍ଞା ବିଶ୍ୱକପ୍ ହକି ପାଇଁ ସହରକୁ ଯେଉଁ ଚିକି ଚିକି କରା ହେଉଛି ଆଉ ତା ଦେହରେ ଏଇ ଯେଉଁ ଦୃଶ୍ୟ ଆଉ କ'ଣ କହିବି ମୁଁ କ'ଣ କହିବି ହେଇଠି ମୁଁ ମେୟର ମ୍ୟାଡ଼ାମ ଆୱାର୍ଡ ଜିତିକି ଆଇଛନ୍ତି ମେୟର ମ୍ୟାଡ଼ାମ କହିବେ ଆଜ୍ଞା ମ୍ୟାଡ଼ାମଙ୍କ କଥା ତ ଶୁଣିଲେ ଭୁବନେଶ୍ୱରର ଅବସ୍ଥା ବି ଦେଖିଲେ ଏଇ ଯେଉଁ ସ୍ୱଚ୍ଛତା ନାଁରେ ଯେଉଁ ମେଣ୍ଟେନାନ୍ସଟା ଚାଲିଛି ଆମ ସରକାରଙ୍କର ମାନେ ଆମର BMC ସାର ଦିଦିମାନଙ୍କର ସେଇଟା ଏବେ କେତେ ସ୍ୱଚ୍ଛତା ସମସ୍ତଙ୍କ ସାମ୍ନାରେ ପଡ଼ିଛି ଆମର ରିଲାଏନ୍ସ କାନ୍ଥକରଠୁ ସୁସ୍ଥି ହୋଟେଲ ପର୍ଯ୍ୟନ୍ତ ଏ ଲାଇନ୍ରେ ବଡ଼ ବଡ଼ ହୋଟେଲ ସବୁ ଅଛି ସେ ହୋଟେଲରେ ଯେତେବେଳେ କଷ୍ଟମର ଫୁଲ୍ ହେଇଯାଇଛନ୍ତି ସେତେବେଳେ ସେ ଯେଉଁ ଡ୍ରେନେଜ୍ରେ ସେ ପାଇପ୍ ଗୁଡ଼ାକ ପାଣି ଗୁଡ଼ାକ ଯାଉନି ଠିକ୍ସେ ଜାମ୍ ହେଇକି ଲିକେଜ୍ ହେଉଛି ଆଉ ଛୋଟ ପାଇପ୍ ପଡ଼ୁଛି ଭିତରେ ତା'ର ଯଦି ଗୋଟେ ସମାଧାନ କାମ ହେବ କାହିଁକି ଗୋଟେ ବଡ଼ ପାଇପ୍ ଯଦି ଖୋଳିକି ପକାଯାଏ
समाधानटा होइजिव एपटू आसुना मेयर निजे आसिले समस्याटा जानिपारंते केमती बुझिक देखिले टिके जानिपारंते कौन असुविधा सुविधा ए एवार्ड पाई कि मैडम सिना कुलु कुलु आमे पूरा कलबल आज्ञा जणा पड़ब आग को ए विश्वकप हकी जो व्यवस्था टी कर स्वच्छ सुंदर कराब सेटा केते दूर आग को जाए घटन घटव ना इंती अवस्था रखा का खाली बाकी रहा लोक मैंने भी क्वेश्चन कले मु कौन छाड़बी ना कौन मुझे क्वेश्चन करी आपण मूँ जी किसी कहार अच्छे आपने बक्स लिखिदेवे।